ପିଲାମାନେ ଆସିଗଲ? ନାଇଁ ଆଈ, ରାଣୀ ଆସିନାହିଁ। ହଁ ଆଈ, ମୁଁ ଆସିଗଲି। ଆରେ ରାଣୀ, କୁଆଡେ ଯାଇଥିଲୁ? ଆଈ, ମୁଁ ମଞ୍ଜି ଦେବାକୁ ଯାଇଥିଲି। ଆଇ ଆଜି କଣ ଗପ ଶୁଣେଇବେ? ଆଜି ଆମେ ଗୋଟେ ବାଘ, ବିଲୁଆ ଆଉ ବ୍ରାହ୍ମଣର ଗପ ଶୁଣିବା। ଗୋଟେ ବିରାଟ ବଡ଼ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ସବୁ ପ୍ରକାରର ଜୀବଜନ୍ତୁ ରୁହନ୍ତି। ଦିନକର କଥା, ସେହି ଜଙ୍ଗଲରେ ଥିବା ଏକ ବାଘ ବହୁତ ଦୁଷ୍ଟ ସ୍ୱଭାବର ଥିଲା। ପାଖରେ ଥିବା ଗାଁ ବାଲାଙ୍କୁ ବହୁତ ହଇରାଣ କରେ। ଦିନକର କଥା, ସବୁ ଗାଁ ବାଲା ମିଶି ସେ ଦୁଷ୍ଟ ବାଘକୁ ଏକ ଜନ୍ତା ଭିତରେ ପୁରାଇ ତାଲା ପକାଇ ଦେଲେ। ଏମିତି ଏକ ସପ୍ତାହ ହୋଇଗଲା। ବାଘଟା ଭୋକ ବିକଳରେ ବହୁତ ଛଟପଟ ହେଉଥାଏ। ଜଙ୍ଗଲ ପାଖରେ ଥିବା ଏକ ନଦୀକୁ ସେଦିନ ଗୋଟେ ବ୍ରାହ୍ମଣ ଗାଧୋଇବାକୁ ଯାଇ ଫେରୁଥିଲା। ପଣ୍ଡିତେ, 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 ମୋତେ ରକ୍ଷା କରନ୍ତୁ। 7 ଦିନ ହେଲାଣି ମୁଁ ପାଣି ଟୋପିଏ ବି ପିଇନି। ମୋ ତଣ୍ଟି ଶୁଖିଗଲାଣି। ଆପଣ ତ ଏତେ ଶିକ୍ଷିତ, ଏତେ ବିଦ୍ୱାନ, ଦୟାକରି ତାଲାଟା ଖୋଲି ଦିଅନ୍ତୁ। ପାଖ ନଦୀରୁ ପାଣି ପିଇ ମୁଁ ପୁଣି ଜନ୍ତା ଭିତରକୁ ଚାଲି ଆସିବି। ଦୟାକର ପଣ୍ଡିତେ, ଦୟାକର, ଦୟାକର ପଣ୍ଡିତେ, ଦୟାକର। ବାଘ ମହାରାଜ, ଆପଣ ତ ଏହି ନିରୀହ ଗାଁ ବାଲାମାନଙ୍କୁ ବହୁତ ହଇରାଣ ହରକତ କରନ୍ତି, ଶାନ୍ତିରେ ବି ରହିବାକୁ ଦିଅନ୍ତି ନାହିଁ। ହେ ପଣ୍ଡିତେ, ଆପଣ ତ ବହୁତ ନିରୀହ, ବହୁତ ସରଳ, ନିଷ୍ପାପ ଆଉ ଭଗବାନଙ୍କର ଏକ ଦୂତ। ଆଉ ଆପଣ ଏତେ ହୃଦୟହୀନ ହେଉଛନ୍ତି କେମିତି? ଦେଖନ୍ତୁ ବାଘ ମହାରାଜ, ଆପଣ ଏହି ନିରୀହ ଗାଁ ବାଲା ଆଉ ଜୀବଜନ୍ତୁମାନଙ୍କୁ ବହୁତ ହଇରାଣ ହରକତ କରୁଛନ୍ତି। ଯଦି ମୁଁ ଏହି ପିଞ୍ଜରାଟି ଖୋଲିଦିଏ ତାହେଲେ ଗାଁ ଲୋକମାନଙ୍କର ମୁଁ ଶତ୍ରୁ ହେଇଯିବି। ତାପରେ ଆପଣ ମଧ୍ୟ ମୋତେ ଖାଇଦେବେ। ତେଣୁ ମୋତେ କ୍ଷମା କରନ୍ତୁ ବାଘ ମହାରାଜ, ଏହି ପିଞ୍ଜରାଟି ମୁଁ କେବେ ବି ଖୋଲି ପାରିବିନି। ନା ନା, ମୁଁ କେଉଁ ନିରୀହ ପ୍ରାଣୀର ଶିକାର କରିନି। ମୁଁ ସବୁଜ ଘାସ ଖାଏ। ମୋ କଥାକୁ ବିଶ୍ୱାସ କର ପଣ୍ଡିତେ। ଯଦି ଆପଣ ମୋ ଜୀବନ ବଞ୍ଚାଇ ମୋତେ ସାହାଯ୍ୟ କରିବେ, ଭଲା ମୁଁ ଆପଣଙ୍କୁ କାହିଁକି ଖାଇବି? ଓଲଟା ମୁଁ ଆପଣଙ୍କ ପାଖରେ ଚିର ଋଣୀ ହୋଇ ରହିବି। ମୁଁ ପ୍ରତିଜ୍ଞା କରୁଛି ପଣ୍ଡିତେ, ମୁଁ ନଦୀକୁ ଯାଇ ପାଣି ପିଇ ପୁଣି ଆସି ପିଞ୍ଜରା ଭିତରେ ପଶିଯିବି। ପଣ୍ଡିତେ, ମୁଁ ଆପଣଙ୍କୁ ନେହୁରାଉଛି ପଣ୍ଡିତେ, ମୋତେ ସାହାଯ୍ୟ କର, ସାହାଯ୍ୟ କର ପଣ୍ଡିତେ। ଏଇ ବାଘ ତ ପ୍ରତିଜ୍ଞା କରୁଛି ନଦୀରେ ପାଣି ପିଇକି ପୁଣି ଜନ୍ତା ଭିତରେ ଚାଲି ଆସିବ। ହଉ, ବାଘର କଥା ମାନିକି ଜନ୍ତାଟା ଖୋଲି ଦେଉଛି। ତୁ ଏତେ ବଡ଼ ପଣ୍ଡିତ ହୋଇବି, ତୋଠୁ ବଡ଼ ମୂର୍ଖ କେହି ନାହିଁ। କିଏ କ'ଣ ତା ଶିକାରକୁ କେବେ ଛାଡ଼ିଦିଏ? ମୋତେ ଭୋକ ନାହିଁ କି ଶୋଷ ନାହିଁ। ମୁଁ ଜନ୍ତାରୁ କେମିତି ବାହାରିବି ସେଇ କଥା ଭାବୁଥିଲି। ଏତେ ଦିନ ହେଲାଣି ପାଟିରେ ଟିକିଏ ଆମିଷ ବି ବାଜିନି। ପାଟିଟା ଭଲ ଲାଗୁନି। ତତେ ପ୍ରଥମେ ଖାଇବି, ତାପରେ ଏଇ ଗାଁ ବାଲାଙ୍କୁ, ଆଉ ଧୀରେ ଧୀରେ ଜଙ୍ଗଲର ସବୁ ଜୀବଜନ୍ତୁମାନଙ୍କୁ ଗୋଟେ ଗୋଟେ କରି ଖାଇବି। ଆଉ ପୁଣି ଥରେ ଆଗ ଭଳି ଜଙ୍ଗଲର ରାଜା ହେଇ ରହିବି। ଏବେ ବ୍ରାହ୍ମଣ ତା ଭୁଲ ବୁଝିପାରିଲା ଆଉ ବହୁତ ପସ୍ତେଇବାକୁ ଲାଗିଲା। ତାପରେ ରାଗିକି ବାଘକୁ କହିଲା, ନା ନା, ତୁ କେବେ ବି ଜଙ୍ଗଲର ରାଜା ହେବାର ଯୋଗ୍ୟ ନୁହେଁ। କାହିଁକି ନା ତୁ ନିଜର ପ୍ରତିଜ୍ଞା ପାଳନ କରିପାରୁନୁ। କେବେ ବି ତୁ ରାଜା ହେବାର ଯୋଗ୍ୟ ନୁହେଁ। ନା ନା, ତମେ ମଣିଷମାନେ ଆମ ପଶୁ ଆଉ ଗଛମାନଙ୍କର ବହୁତ କ୍ଷତି କରୁଛ। ଏଇ ସବୁ ମୋ କଥା ନୁହେଁ, ଏଇ ସବୁ ଆମ ପଶୁ ଜାତି ଆଉ ଗଛମାନଙ୍କର। ତୁ ଚାହୁଁଛୁ ଯଦି ସବୁ ଗଛ ଆଉ ପଶୁମାନଙ୍କୁ ପଚାରିପାରୁ
ଏମାନଙ୍କ ମଧ୍ୟରୁ ଯଦି କେହି ବି ସେଇ ମଣିଷମାନଙ୍କୁ ଠିକ୍ କହିବେ ତାହେଲେ ତତେ ମୁଁ ଛାଡ଼ିଦେବି। ବାଘ ନିଜର ପଞ୍ଝା ବ୍ରାହ୍ମଣ ଉପରକୁ ହଲାଇ ଦେଲା। ତାହା ଦେଖି ବ୍ରାହ୍ମଣ ଭୟଭୀତ ହୋଇଗଲା ଆଉ ତୁରନ୍ତ ଯାଇ ଆମ୍ବ ଗଛକୁ ପଚାରିଲା, ହେ ଆମ୍ବ ଗଛ ମହାଶୟ, ଆମେ ମଣିଷମାନେ ତମର କ'ଣ କ୍ଷତି କରିଛୁ? ସତରେ ତମେ ମଣିଷମାନେ ବହୁତ ନିର୍ଦ୍ଦୟ ଆଉ ବଡ଼ ହୃଦୟହୀନ। ମୋ ଫଳ ଖାଇବ ଆଉ ଡାଳକୁ ନେଇ ଜାଳିବ, ଘର କରିବ, ଶେଷରେ ମୋ ଡାଳର ସଦୁପଯୋଗ ବଦଳରେ ନିଜର ସ୍ୱାର୍ଥ ପାଇଁ ମୋତେ ଜାଳି ଶୀତ ଦିନରେ ପୁରା ବୃକ୍ଷକୁ ନଷ୍ଟ କରିଦେବ। କେତେ ହୃଦୟହୀନ ତମେ ମଣିଷମାନେ! ଏସବୁ କ'ଣ ପାପ ନୁହେଁ? ଆମ୍ବ ଗଛରେ ଉତ୍ତର ଶୁଣି ବ୍ରାହ୍ମଣକୁ ବହୁତ ଉଦାସ ଲାଗିଲା ଏବଂ ଆଉ ଏକ କଦଳୀ ଗଛକୁ ସମାନ ପ୍ରଶ୍ନ ପଚାରିଲା। ସତ କଥା ହେଲା, ମଣିଷମାନଙ୍କ ପାଖରେ ହୃଦୟ ବୋଲି କିଛି ନାହିଁ। ମୋ ଗଛର ପତ୍ରକୁ ନେଇ ବ୍ୟବହାର କରନ୍ତି, ମୋତେ ସେତେ ଦିନ ଯାଇ ବଞ୍ଚେଇ ରଖନ୍ତି ଯେତେ ଦିନ ଯାଇ ମୋ ଗଛରେ ଫଳ ଥାଏ। ଫଳ ପାଚିଗଲେ ମୋତେ କାଟିକିରି ଫିଙ୍ଗି ଦିଅନ୍ତି। କୁହନ୍ତୁ ତ, ଏତେ ବଡ଼ ସ୍ୱାର୍ଥପର ଏ ଦୁନିଆରେ କିଏ ଅଛନ୍ତି? କଦଳୀ ଗଛର ଏହି କଥା ଶୁଣି ବ୍ରାହ୍ମଣ ପୁରା ଉଦାସ ହୋଇଗଲା। ଆଗକୁ ଯାଉଥିବା ସମୟରେ ଏକ ଛେଳିକୁ ଦେଖିଲା ଏବଂ ସେହି ଛେଳିକୁ ମଧ୍ୟ ସମାନ ପ୍ରଶ୍ନ ପଚାରିଲା। ଏ ମଣିଷମାନେ ମୋତେ ଛୋଟବେଳୁ ପାଖରେ ରଖି ବହୁତ କଅଁଳ ଘାସ ଆଉ ଭଲ ଖାଇବା ଦେଇ ବଡ଼ କରନ୍ତି, ଆଉ ମୁଁ ବଡ଼ ହେଲା ପରେ ମୋତେ ମାରିକି ମୋ ମାଂସ ଖାଇଯାଆନ୍ତି। ମୋ ଚମଡ଼ାକୁ ମଧ୍ୟ ଛାଡ଼ନ୍ତି ନାହିଁ। ଏତେ ନିର୍ଦ୍ଦୟ ଆଉ ମାଂସଲୋଭୀ ଏଇ ମଣିଷମାନେ ବହୁତ ଖରାପ। ଦେଖିଲୁ, ତମ ମଣିଷମାନଙ୍କର କେହି ବି ପକ୍ଷ ନେଲେନି। ଜାଣିପାରିଲୁ ତ ତମେ ମଣିଷମାନେ କେତେ ଖରାପ। ଏବେ ତତେ ଖାଇବାରେ କେହି ବି ମୋତେ ଅଟକାଇ ପାରିବେନି ଆଉ ମୋତେ କିଛି ବି ପାପ ଲାଗିବନି। ବ୍ରାହ୍ମଣ ଜୀବନ ବିକଳରେ ତା ଆଖିରୁ ଲୁହ ବୋହି ଯାଉଥାଏ। ତାର ମରିବାର ସମୟ ପାଖେଇ ଆସୁଥାଏ। ସେଇ ସମୟରେ ସେଇ ବାଟ ଦେଇ ଜଣେ ବିଲୁଆ ଯାଉଥିଲା। ଠିକ୍ ଅଛି, ତତେ ବଞ୍ଚିବାକୁ ଆଉ ଗୋଟେ ସୁଯୋଗ ଦେଉଛି। ଯଦି ଏହି ବିଲୁଆ ତୋର ପକ୍ଷ ନେଲା ତାହେଲେ ତତେ ମୁଁ ଛାଡ଼ିଦେବି। ଯେମିତି ବାଘ ବିଲୁଆ ଦେଖିଲା, ବାଘ ବିଲୁଆକୁ ନିଜ ପାଖକୁ ଡାକିଲା। ବିଲୁଆ ତୁରନ୍ତ ବାଘ ପାଖକୁ ଆସିଗଲା ଆଉ ଦୁଇ ଜଣଙ୍କୁ ଧ୍ୟାନର ସହିତ ଦେଖିଲା ଆଉ ଦୁଇ ଜଣଙ୍କ କଥା ମଧ୍ୟ ଶୁଣିଲା। ତୁରନ୍ତ ଚତୁର ବିଲୁଆ ବୁଝିଗଲା ଯେ କିଛି ତ ଅସୁବିଧା ଅଛି। ହଁ ବିଲୁଆ ନନା, ଆମେ ଗୋଟେ ଅସୁବିଧାରେ ପଡ଼ିଯାଇଛୁ ଆଉ ତାହାର ବାଟ ପାଉନୁ। ତମେ ତ ବହୁତ ଚତୁର, ଆମକୁ ସମାଧାନର ବାଟ ଦେଖାଅ। ହଁ, ଏ ମଣିଷମାନଙ୍କ ସ୍ୱଭାବ ତ ବହୁତ ଖରାପ ଆଉ ସେମାନେ ଦୁନିଆର ସବୁ ଜିନିଷକୁ ଉପଭୋଗ କରୁଛନ୍ତି, ତଥାପି କାହାକୁ ଛାଡ଼ନ୍ତିନି। ସେହି ସବୁ ଦେଖିଲେ ବହୁତ ଈର୍ଷା ଆଉ ରାଗ ଆସେ। ଏଇଠି କ'ଣ ସବୁ ହେଇଛି ଗୋଟି ଗୋଟି କରି କୁହ ଆଉ ମୋ ଉତ୍ତର ସବୁ ସଠିକ୍ ଭାବରେ ଦିଅ, ତାପରେ ମୁଁ କହିବି କିଏ ଭୁଲ ଆଉ କିଏ ଠିକ୍। ବ୍ରାହ୍ମଣ ସବୁ କଥା କହିଲା। କେମିତି ସେ ନଦୀରୁ ଗାଧେଇକି ଫେରୁଥିଲା ଆଉ ବାଘ କେମିତି ଜନ୍ତାରେ ଥିଲା ଆଉ ବାଘ ଆଉ ବ୍ରାହ୍ମଣ ମଧ୍ୟରେ ଯାହା କଥା ହୋଇଥିଲା ଆଉ ବାଘ ଯେଉଁ ପ୍ରତିଜ୍ଞା କରିଥିଲା ଆଉ ନିଜ କଥା ରଖିଲା ନାହିଁ, ସବୁ କଥା କହିଲା। ସବୁ କଥା ଶୁଣିଲା ପରେ ବିଲୁଆ ଟିକେ ଭାବିଲା। ଶୀଘ୍ର କୁହ ବିଲୁଆ ନନା, ମୋତେ ବହୁତ ଭୋକ ଲାଗିଲାଣି। ବହୁତ ଦିନ ହେଲାଣି କିଛି ବି ଖାଇନି। ଏଇ ମଣିଷକୁ ଦେଖିଲା ପରେ ମୋର ଭୋକ ବଢ଼ି ବଢ଼ି ଯାଉଛି। ଶୀଘ୍ର କୁହ ବିଲୁଆ ନନା, ଶୀଘ୍ର। ଆରେ ବାଘ ମହାରାଜ, ଆପଣ ତ ଏତେ ବଡ଼ ଆଉ ଏ ଜନ୍ତା ଏତେ ଛୋଟ, ଆପଣ ୟା ଭିତରେ କେମିତି ଥିଲେ? ମୋର ତ କାହିଁ ଜମା ବିଶ୍ୱାସ ହେଉନାହିଁ। ଆରେ ମୂର୍ଖ, ଜାଣିପାରୁନୁ? ହଉ, ଏବେ ମୁଁ ଦେଖାଉଛି କେମିତି ମୁଁ ଜନ୍ତା ଭିତରେ ଥିଲି। ବ୍ରାହ୍ମଣ ମହାଶୟ, ଏବେ ଆପଣ ନିର୍ଭୟରେ ଘରକୁ ଯାଇପାରନ୍ତି। ତାପରେ ବିଲୁଆ ବ୍ରାହ୍ମଣଙ୍କୁ କହିଲା, ଏବେ ଆପଣ
ନିର୍ଭୟର ସହ ଘରକୁ ଯାଇପାରନ୍ତି। ବ୍ରାହ୍ମଣ ବିଲୁଆର ବୁଦ୍ଧିମତାକୁ ବାହା ବାହା କରିଲା ଆଉ ଧନ୍ୟବାଦ ଜଣାଇଲା ଆଉ ମନ ଖୁସିରେ ଘରକୁ ଫେରିଲା। କହିଲ ଦେଖି ପିଲାମାନେ, ଏଇ ଗପରୁ ଆମେ କଣ ଶିଖିଲେ? ଏ ଗପରୁ ଆମେ ଦୁଇଟା କଥା ଶିଖିଲୁ ଆଇ। ପ୍ରଥମେ ଆମେ ଯଦି ବୁଦ୍ଧିର ସହିତ କାମ କରିବା କଠିନରୁ କଠିନ ବିପଦରୁ ରକ୍ଷା ପାଇପାରିବା। ଦ୍ୱିତୀୟ, ନିଜର ସ୍ୱାର୍ଥ ପାଇଁ ଅନ୍ୟର ଜୀବନକୁ ହଇରାଣ କରିବା ନାହିଁ। ଠିକ କଥା କହିଲା ଆମ ରାଣୀ। ସମସ୍ତେ ଏଇ କଥାକୁ ଧ୍ୟାନ ଦିଅନ୍ତୁ, କେହି କେବେ ଅସୁବିଧାରେ ପଡ଼ିବେନି।